ପାଣି ହେବନି ପ୍ରାୟ 5000 ପାଖାପାଖି ଟିକେ ଅଧିକ ହେବ ତିନିଟା ବଡ଼ ଝୁଡ଼ି ଆଉ ତିନିଟା ଚାରିଟା ପ୍ୟାକେଟ୍ ଗୋଟାଏ ବାଟମଙ୍ଗଳାଙ୍କ ପାଇଁ ଚଉବନରେ ଆଉ ମାଆ ମହାଲକ୍ଷ୍ମୀ ମା ଭୁବନେଶ୍ୱରୀ ମା ବିମଳା ତାଙ୍କ ପାଇଁ 108 ମାଳ ତିନିଟା ମାଳ ନେଇ ଆସୁଛନ୍ତି କେତେ ମନ ଖୁସି ଅଛି କେତେ ଆନନ୍ଦ ଲାଗୁଛି ଏଇ କାର୍ଯ୍ୟରେ ଆପଣମାନେ ସାମିଲ ହୋଇଛନ୍ତି ମହାପ୍ରଭୁଙ୍କ ଏଇ କାର୍ଯ୍ୟରେ ମହତ କାର୍ଯ୍ୟରେ ଆପଣମାନେ ଆଣି ଦେଉଛନ୍ତି ମହାପ୍ରଭୁଙ୍କୁ ଫୁଲ କେମିତି ଲାଗୁଛି କ'ଣ ରହିଛି ମନରେ ଟିକେ ବଡ଼ ଆଶ୍ୱସ୍ତି ଲାଗୁଛି ସବୁ ଅଚ୍ୟୁତାନନ୍ଦଙ୍କର କୃପା କେମିତି ତମ୍ବୁ ଘୋଡ଼ା ହୁଏ ସନ୍ଧ୍ୟା ହେଲେ ତମ୍ବୁ ଘୋଡ଼ା ହୋଇଯାଏ ଆଉ ସକାଳ ହେଲେ ସୂର୍ଯ୍ୟ ଉଦୟ ହେଲେ ତମ୍ବୁ ଖୋଲା ହୋଇଯାଏ ଏ ଗଲା ବର୍ଷଠାରୁ ମୁଁ ଆଉ ପୋଖରୀ ଜଗିବା ଦାୟିତ୍ୱ ନ ନେବୁନି ଯାହାର ପୋଖରୀ ସିଏ ଜଗୁଛନ୍ତି ଆମେ କ'ଣ ପ୍ରାର୍ଥନା କରିବେ କିଛି ପ୍ରାର୍ଥନା ନାହିଁ ଜଗତର କଲ୍ୟାଣ ହେବ।